ସରଗଠୁ ବଡ଼ ହୃଦୟ ତୁମର, ସାଙ୍ଗ ମୋର ତୁମେ କେତେ ଉଦାର, ସାଙ୍ଗ ମୋର ତୁମେ କେତେ ଉଦାର। ନିଜ କାମ ତୁମେ ପଛରେ ପକାଇ ଅନ୍ୟ କଥା ଚିନ୍ତା କର, ଅନ୍ୟ କଥା ଚିନ୍ତା କର। ତୁମ ପରି ସାଙ୍ଗ ପାଇଅଛି ମୁଁ ହିଁ, ପୁଣ୍ୟ କିଛି କରିଅଛି, ପୁଣ୍ୟ କିଛି କରିଅଛି। ସେଇଥିପାଇଁ ମୁଁ ଜଗନ୍ନାଥଙ୍କୁ କୃତଜ୍ଞତା ଜଣାଉଛି, କୃତଜ୍ଞତା ଜଣାଉଛି। ନୂଆ ବରଷରେ ସାଙ୍ଗ ତୁମକୁ ମୋ ଭଲ ପାଇବାର ଭେଟି, ଭଲ ପାଇବାର ଭେଟି। ଦେଖା କରିବାକୁ ଭୁଲିବନି ସାଙ୍ଗ, ଯେବେ ମିଳୁଥିବ ଛୁଟି, ଯେବେ ମିଳୁଥିବ ଛୁଟି। ତୁମ ଛଡ଼ା ମୋର ଏତେ ଭଲ ସାଙ୍ଗ ଆଉ କୁହ କିଏ ଅଛି, ତୁମ ଛଡ଼ା ମୋର ଏତେ ଭଲ ସାଙ୍ଗ ଆଉ କୁହ କିଏ ଅଛି। ତୁମଠାରୁ ସାଙ୍ଗ ଭଲ ଭଲ କଥା ଅନେକ କିଛି ଶିଖିଛି, ଅନେକ କିଛି ଶିଖିଛି। ଜଗନ୍ନାଥଙ୍କୁ ମୋ ମିନତି କରୁଛି, ମୋ ଗୁହାରି ଥରେ ଶୁଣ, ମୋ ଗୁହାରି ଥରେ ଶୁଣ। ନୂଆ ବରଷରେ ମୋ ସାଙ୍ଗ ଜୀବନେ ହସ ଖୁସି ପ୍ରଭୁ ଆଣ, ହସ ଖୁସି ପ୍ରଭୁ ଆଣ। ଯେତେ ଦେବାଦେବୀ ସଂସାରେ ଅଛନ୍ତି, କରୁଛି ମୁଁ ନିବେଦନ, କରୁଛି ମୁଁ ନିବେଦନ। ରୋଗ ଦୁଃଖ କଷ୍ଟ ହରିନିଅ ପ୍ରଭୁ, ଏତିକି ମୋର ଜଣାଣ, ଏତିକି ମୋର ଜଣାଣ।